ସେ କିଏ? ଥରେ ଥରେ ମୋତେ ନିଦରୁ ଉଠାଇ ଦେଇ ନିଜେ ଅନ୍ଧାର ଭିତରେ ମିଳେଇ ଯାଉଥାଏ, ସେ କିଏ? କେହି ନଥିବା ଛାତ ଉପରେ ଥରେ ଥରେ ତାର ପାଉଁଜି ଶୁଭୁଥାଏ କୌଣସି ଅଳସୁଆ ଝିଣ୍ଟିକାର ଗୀତ ଭଳି। ଝରକା ଖୋଲିଦେଲେ ସାମ୍ନା ଘର ପାରାପେଟରେ ଝୁଲୁଥାଏ ତାର ଗୋଲାପୀ ସାୟା, ସେ କିଏ? ସିଗାରେଟ୍ ଧୂଆଁର କୁଣ୍ଡଳୀ ଭିତରେ ଥରେ ଥରେ ଦିଶୁଥାଏ ପାଉଁଶିଆ ଦୁଃଖ। ଥରେ ଥରେ ପ୍ରୀତି ବାର୍ର ହାଉଜ୍ ଆଉ ଟେବୁଲ୍ କଡ଼ରେ ମୋ କାନ୍ଧକୁ ଲାଗି ଠିଆ ହୋଇଥାଏ, ଚିମୁଟି ଦେଉଥାଏ ଆସ୍ତେ ଆସ୍ତେ, ସେ କିଏ? ମୋ ଘରେ ଆମେ ଛଅ ଜଣ, ଚାରିପଟେ ଚାରି କାନ୍ଥ, ଉପରେ ଛାତ, ତଳେ ମୁଁ। କିନ୍ତୁ ଥରେ ଥରେ ନିର୍ଧୁମ ଦ୍ୱିପହରେ ସାରା ଘର ହଳଦୀ ହଳଦୀ ବାସେ, ସତେ ଯେମିତି କେହି ଜଣେ ଏବେ ଏବେ ପଶିଛି ଗାଧୁଆ ଘରେ ହଳଦୀ ଗୁରୁ ଗୁରୁ ଦେହରେ, ସେ କିଏ? କିଏ ସେ ଉଠାଇ ଦେଉଥାଏ ଖସି ପଡ଼ିଲେ ହାତରୁ ଗାଧୁଆ ସାବୁନ? କିଏ ସେ ଆଉଁସି ଦେଉଥାଏ ଝୁଣ୍ଟି ପଡ଼ିଲେ ପୁରୁଣା କଳଙ୍କି ଲଗା ସ୍ମୃତି? ଆଇନାରେ ମୁହଁ ଦେଖିଲା ବେଳେ କିଏ ସେ ହସି ହସି ବାହାରି ଆସେ ଅଇନା ଭିତରୁ, ଲାଲ ବ୍ରଣ ଉପରେ ଟିକେ ଛେପ ଲଗାଇ ଦେଉଥାଏ ନଇଁ ପଡ଼ି? ଥରେ ଥରେ ବସ୍ଷ୍ଟପ୍ରେ ସେ ଛାତିରେ ହାତ ଛନ୍ଦି ଠିଆ ହୋଇଥିଲା ପରି ଲାଗେ। ଥରେ ଥରେ ଟେଲିଫୋନ୍ ବିଲ୍ ଦାଖଲ କରିବା ଲାଗି ସେ ଲାଇନ୍ ଦେଇଥାଏ ଏକ୍ସଚେଞ୍ଜ ଅଫିସରେ। ଥରେ ଥରେ ଝରି ପଡ଼ୁଥିବା ଗଙ୍ଗଶିଉଳିର ସକାଳକୁ ସେ ଫୁଲ ଡାଲା ଓ ନଗି ଧରି ସାଉଁଟୁଥାଏ, ଗମ୍ ଗମ୍ ଝାଳର ଖରାବେଳେ ପଛକଡ଼େ ଠିଆ ହୋଇ ଫୁଙ୍କି ଦେଉଥାଏ ପିଠିକୁ ମଳୟ ପରି। ଏମିତିକି ଥରେ ଥରେ ଘରର ଚାବି ଖୋଲି ଭିତରକୁ ପଶିଲେ ଅନ୍ଧାର ଭିତରେ କିଏ ଜଣେ ସ୍ୱେଟର ବୁଣୁଥାଏ, ସେ କିଏ? ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥିବା ମୋ ଦୁଃଖକୁ ଥରେ ଥରେ ସେ ଓଳେଇ ନେଇ ଖତ କରୁଥାଏ। ଖତରେ ଉଠୁଥାଏ କଲରା ଗଛ, ଗଛରେ ଫୁଟୁଥାଏ ହଳଦୀ ରଙ୍ଗର ପ୍ରେମ, ପ୍ରେମରେ ମହକୁଥାଏ ସାରା ଘର ସାରା ସହର। ମୋ ଚୁନ ଛଡ଼ା କାନ୍ଥରେ ଥରେ ଥରେ କିଏ ଗୋଟେ ବ୍ରଶ ଧରି ବୋଳି ଦେଉଥାଏ ଅଠାଳିଆ ଯୌବନ, ସେ କିଏ ମ? ଖୁସିର ଦିନମାନଙ୍କରେ ସେ ଛାଇ ହୋଇ ନାଚୁଥାଏ, ଲୁହର ଦିନମାନଙ୍କରେ ସେ ପବନ ହୋଇ ଶୁଖାଇ ଦେଉଥାଏ ଆଖି, ଲାଜର ଦିନମାନଙ୍କରେ ସେ ମୁହଁ ଢାଙ୍କି ଦେଉଥାଏ ପ୍ରେମଭର୍ତ୍ତି ପାପୁଲିରେ, ନିଦର ଦିନମାନଙ୍କରେ ସେ ଘୁଞ୍ଚି ଆସୁଥାଏ ତକିଆ ହୋଇ କମ୍ବଳ ହୋଇ ସ୍ୱପ୍ନ ହୋଇ ଜହ୍ନରାତି ହୋଇ, ସେ କିଏ? ମୁଁ ଯେବେ ଡେରି ରାତି ଯାଇ ହାମୁଡ଼ିଥାଏ ଲ୍ୟାପଟପ୍ ଆଗରେ, କପେ ଗରମ ଚା ଭଳି ସେ ବାମ୍ଫି ଉଠୁଥାଏ ଠିଆ ହୋଇ ପାଖରେ। ଯେବେ ସିଲିଣ୍ଡର ଭଳି କୌଣସି ତକିଆକୁ ମୁଁ ସ୍ନେହ ଯାଚୁଥାଏ ଛାତିରେ ଜାକି ଧରି, ସେ ଛୁଇଁ ଛୁଇଁ ଯାଏ ମୋର ସାରା ଦେହକୁ ଫୁଲ ଓଜନରେ, ସେ କିଏ? କ'ଣ ତା'ର ନାଁ? କେମିତି ତା ମୁହଁର ଗଢ଼ଣ? ସେ କ'ଣ ମୋରି ଛାଇରୁ ତିଆରି କରି ଜାଣେ ଦୁଃଖ? ସେ କ'ଣ ମୋରି ଛାଇରୁ ତିଆରି କରି ଜାଣେ ଦୁଃଖ? ସେ କ'ଣ ମୋରି ଝାଳରୁ ଗଢ଼ି ଜାଣେ ପ୍ରେମର କ୍ୟାପସୁଲ? ଦିନେ ଦିନେ ମୁଁ ତାକୁ ଛୁଏଁ, ଅନେକ ଦିନ ଧରି ବ୍ୟବହୃତ ହୋଇନଥିବା କୌଣସି ସାବୁନ ଭଳି, ଅଥଚ ପାଣି ପଡ଼ିବା ମାତ୍ରେ ସେ ଚଟ୍ କରି ଖସି ଚାଲିଯାଏ। ଦିନେ ଦିନେ ମୁଁ ତାକୁ ପଛଆଡ଼ୁ ଚିପି ଧରେ ଚୁଡ଼ା ଭାଜିଲା ବେଳେ ରୋଷେଇ ଘରେ, ଛି ଅସର୍ପାମାନେ କ'ଣ ଭାବିଥିବେ, ମୁହଁ ଲୁଚାଇଥିବେ ସିନା ପରିବା ଛପା ଭିତରେ। ଦିନେ ଦିନେ ମୁଁ ତାକୁ ଡାକିନିଏ ତାରାଭର୍ତ୍ତି କୌଣସି ଛାତକୁ, ତା'ର ପାଣି କାଚର ଝଣମଣ ଗୀତରେ ନିଦ ଆସେ ବାଦୁଡ଼ି ଉଡ଼େ, ଅନୁପ୍ରବେଶକାରୀ କୌଣସି ଦୁଃଖ ଭଳି ତା'ର କଅଁଳ ପାପୁଲି ଘୁରି ବୁଲେ ସାରା କପାଳରେ। ଦିନେ ଦିନେ ରାସ୍ତାର କୁହୁଡ଼ି ଭିତରେ ମୁଁ ତାକୁ ଭେଟେ, ହେଡ଼ଲାଇଟ୍ରେ ଝଲସି ଉଠେ ତା ମୁହଁ, ଏତେ ଆଲୁଅ କ'ଣ ସହିପାରିବ ସିଏ, ଭାବିଲା ବେଳକୁ କୁହୁଡ଼ି ଭିତରେ ସେ ମିଳିଯାଇଥାଏ। ସବୁ ଖୋଜିବା ବେଳରେ ସେ ଫେରାର ଥାଏ, ନ ଖୋଜିବା ବେଳରେ ସେ ଏପାଖ ସେପାଖ ଡେଉଁଥାଏ ପଶି କ୍ୟାଟ୍ ଭଳି। ସିଲିଂ ଫ୍ୟାନ୍ର ଗରମ ପବନ ହୋଇ ସେ ମୋରି ଉପରେ ଅଜାଡ଼ି ପଡ଼ୁଥାଏ ଥରେ ଥରେ, ଜାବୁଡ଼ି ଧରିବି ଭାବିଲା ବେଳକୁ ସେ ନଥାଏ ସେ ଘରେ। ଏମିତି ସେ କିଏ ଯେ ମୋର ସାରା ଅପ୍ରାପ୍ତିକୁ ସ୍ନେହ ଦେଇ ସମ୍ଭାଳି ନେଉଥାଏ। ମୋର ଲହୁଲୁହାଣ ଲକ୍ଷ୍ୟକୁ ଢାଙ୍କି ରଖେ ଟୋକେଇ ତଳେ, ମୋର ଲାପତା ଇଚ୍ଛାମାନଙ୍କୁ ଚିତ୍ର କରି ଆଙ୍କେ, ମୋର ହଜିଯାଇଥିବା ଅନ୍ୟ ମନସ୍କତାମାନଙ୍କୁ ଗୁଆ ଦେଇ ଡାକେ। ଏମିତି ସେ କିଏ ଯେ ସାରା ସମୟ ମୁଁ ଖୋଜି ହେଉଥାଏ ତାକୁ ଆଖପାଖ ଅନ୍ଧାରରେ, ଯାହାର ମୁହଁ ମୁଁ ପ୍ରତିଥର ଭାଙ୍ଗେ ଓ ଗଢ଼େ ଫଟୋସପ୍ରେ, ଯାହାର ଆଖିରେ ମୋ ଲଦି ଦିଏ ଲୋଭର କଜ୍ଜଳ, ଯାହାର ଓଠ ମୁଁ ଏଡ଼େ ନରମ କରି ଗଢ଼େ ଯେ ଏତେ ନରମତା ସହି ନପାରି ମୁଁ ନିଜେ କଠିନ ହୋଇଉଠେ। ଏମିତି ସେ କିଏ ଯେ ଯାହା ପାଇଁ ଶବ୍ଦ ଖୋଜେ ପହଁରୁଥିବା ପବନ ଭିତରୁ, ଯାହା ପାଇଁ ମୁଁ ଶାଢ଼ୀ ଖୋଜେ ଫୁଟିନଥିବା କପାଡ଼ଳରୁ, ଯାହା ପାଇଁ ମୁଁ ରକ୍ତ ଖୋଜେ ଧଳା ରକ୍ତ କଳା ରକ୍ତ ନୀଳ ରକ୍ତ, ଯେଉଁ ରକ୍ତରେ ମୁଁ ତିଆରି କରିବି ମୋର କ୍ଲୋନ୍, ମୋର ଈଶ୍ୱର, ମୋର ସୈତାନ, ମୋର ପ୍ରେମ କାରିଗର, କିଏ ସେ? କାହାର କୁହୁକ ଛୁଆ ମୋତେ ବାୟା କରେ? କାହାର ମୁହଁ ନଥିବା ମୁହଁ ମୋତେ ଦୟା କରେ? ସର୍ଫର ଫେଣ ଭିତରେ ମଳି ପରି ମୁଁ ହଜିଯାଉଥିଲା ବେଳେ ମୋତେ ଚଟାଣରେ ଢାଳି ଦେଇ ତନ୍ନତନ କରେ, କିଏ ସେ? ମରିଚିକାର ମାଂସ ସିଝେଇ ପ୍ରେସର କୁକର୍ରେ ତରକାରୀ ରାନ୍ଧେ ମସଲା ଦେଇ, କିଏ ସେ? ଯାହାର ସିନ୍ଦୁର ଟୋପା ଆକାଶର କପାଳରେ ଜଳୁଥାଏ ଲାଲ ହୋଇ, ଯାହାର ଲମ୍ବା ବେଣୀରେ ପହଁରୁଥାନ୍ତି କେରାଣ୍ଡି ମାଛ ଓ ଦୁଇ କୂଳରେ ଗପ କରୁଥାନ୍ତି ଗାଁ ମାଇପାଇଁ ମୋ ସଞ୍ଜରେ, ଯେତେଥର ଖୋଜିବାକୁ ବାହାରିଛି ତାକୁ ଚପଲ ଛିଣ୍ଡିଛି,
ଯେତେ ଥର କଳ୍ପନାର କ୍ୟାମେରାରେ ଫଟୋ ଉଠେଇଛି ତାର ଲାଇଟ୍ ପାସ୍ କରିଯାଇଛି। ଯେତେ ଥର ଆଙ୍କିବି ବୋଲି ବସିଛି ତାର ଚେହେରା କାନଭାସରେ ସେତେ ଥର ମେଘରେ ଧୋଇ ଯାଇଛି ପ୍ୟାଲେଟ୍। କିଏ ସେ? କିଛି ନ ଦେଇ କାହିଁକି ସବୁକିଛି ଅଜାଡ଼ି ଦେବାକୁ ଚାହୁଁଥାଏ ସେ? କିଛି ନ ନେଇ କାହିଁକି ସବୁକିଛି ଅଜାଡ଼ି ଦେବାକୁ ଚାହୁଁଥାଏ ସେ? ନିଶ୍ୱ ହେବାକୁ ଡରେ ନା? ମୁଁ ଡରେ, ଖୁବ୍ ଡରେ। ଡରକଳା ବୋଲି ତ ପ୍ରେମଠୁ ଦୂରେଇ ଆସି ବସିଛି ନିସଙ୍ଗତାର କଲଭଟ ଉପରେ। ରାତି ହେଲାଣି, କେହି ନହେଲେ ବି ମୁଁ ଜାଣେ ସେ ଆସିବ। ଆସ୍ତେ କରି ପଛପଟୁ ବୁଝି ଧରିବ ଆଖି, କାନରେ ପୁରେଇବ ଗୁଗୁଚିଆ, ମୁଣ୍ଡ ସାରା ଘୁରି ବୁଲିବ ତାର ସଲ ସଲ ଆଙ୍ଗୁଳି, ଅନ୍ଧାରମାନଙ୍କୁ ଧାଡ଼ି କରି ସେ ଗୀତ ଶିଖେଇବ। ମୋ ଭବିଷ୍ୟତର ନିଦ ଆଡ଼କୁ ଢଳିଗଲା ବେଳକୁ ସେ ବର୍ତ୍ତମାନର ସକାଳ ଭାଇ ଅପେକ୍ଷା କରିବ ବାହାରେ। କିଏ ସେ ତାହେଲେ?